ନିଜ ଘରେ ଲଗାନ୍ତୁ ଏହି ତିନିଟା ଫଟୋ, ତାପରେ ଦେଖନ୍ତୁ ଚମତ୍କାର ସଂସାରର ସବୁକିଛି ମିଳିବ। ବିଶେଷ ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ତା ସହିତ ଆମ ଘରେ କିଛି ବାସ୍ତୁଦୋଷ ଥିବା ଯୋଗୁଁ ସବୁବେଳେ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, ଯାହାଫଳରେ ଆମେ କିଛି ବି କରିବାକୁ ଚାହିଁଲେ ମଧ୍ୟ କରିପାରୁନାହିଁ। ଏମିତି ଘରେ କିଛି ନା କିଛି ଅଶୁଭ ଘଟିଥାଏ। କିନ୍ତୁ ମଣିଷ ଚାହିଁଲେ ଏସବୁ ବାସ୍ତୁଦୋଷକୁ ସୁଧାରି ପାରିବ, ଯାହାକି ଶାସ୍ତ୍ରରେ କୁହାଯାଉଛି। ଏହି ବାସ୍ତୁଦୋଷ ଅନୁସାରେ ତାହାର କିଛି କର୍ମ ରହିଛି। ସେହି କର୍ମ ଯଦି ଆମେ ସୁଚାରୁ ରୂପେ କରିପାରିବା, ତାହେଲେ ବାସ୍ତୁଦୋଷ ଦୂର ହେବା ସହିତ ଆମ ଘରରେ ସକାରାତ୍ମକ ଉର୍ଜା ସୃଷ୍ଟି ହେବ ଓ ସମସ୍ତ କାର୍ଯ୍ୟ ସଫଳ ହେବାରେ ଘର ଧନୀ ବୃଦ୍ଧି ହେବ। ତାହେଲେ କ'ଣ କରିବା, ଆସନ୍ତୁ ଜାଣିବା। ଆପଣମାନେ ଘରର ମୁଖ୍ୟ ଦ୍ୱାର କବାଟ ଗଣେଶ ଭଗବାନଙ୍କ ଫଟୋ ଲଗାନ୍ତୁ ଓ ବାହାରକୁ ଯିବା ସମୟରେ ଗଣେଶ ଭଗବାନଙ୍କୁ ଦର୍ଶନ କରି ଯାଆନ୍ତୁ। ସମସ୍ତ କାର୍ଯ୍ୟ ଶୁଭ ହେବ, ଯାହାଫଳରେ କୌଣସି ନକାରାତ୍ମକ ଉର୍ଜା ଘରକୁ ଆସିବେନି। ସେହି ମୁଖ୍ୟ ଦ୍ୱାର ପଛପଟେ ପାଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ, ଯାହା ଆପଣଙ୍କ ଘରେ କୌଣସି ନକାରାତ୍ମକ ଉର୍ଜା ରହିବାକୁ ଦେବ ନାହିଁ। ବାସ୍ତୁଦୋଷ ଠିକ୍ ହେବା ସହିତ ଆପଣ ସବୁକିଛି ମଙ୍ଗଳ ହେବ। ତାହା ସହିତ ବାସ୍ତୁଶାସ୍ତ୍ର ମଧ୍ୟ କୁହାଯାଉଛି, ଆପଣ ଘର ଭିତରେ ପଟେ ଆପଣମାନେ ହଲଚଲ ମାଛରେ ଫଟୋ ଲଗାନ୍ତୁ। ମାଛ ଯୋଡ଼ିଏ କିମ୍ବା ଗୋଟିଏ ହେଲେ ବି ଚଳିବ। ମାଛ ଖେଳୁଥିବାର ଫଟୋ ଲଗାନ୍ତୁ, ଦେଖିଲେ ଆହୁରି ଉନ୍ନତ ଘଟିବ। ଆପଣଙ୍କ ଘରେ ସବୁ ବାସ୍ତୁଦୋଷ ଦୂର ହେବା ସହିତ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ଏମିତି ଆପଣଙ୍କ ଘର ଉପରେ କାହାରି ବି କୋପ ଦୃଷ୍ଟି ପଡ଼ିବନି। ସବୁକିଛି ମଙ୍ଗଳ ହେବ। ଯଦି ଆପଣଙ୍କ ଏହି ଆର୍ଟିକାଲ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ଓ ସେୟାର କରିବେ। ଆମର ଆଜିର